ଆସିବ ନୂଆ ବର୍ଷ 2024 ଆଉ ମାତ୍ର ଦୁଇ ଦିନ ପରେ ବିଦାୟ ନେବ 2023। ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। କ୍ଲବ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନର ପ୍ରସ୍ତୁତି ଆରମ୍ଭ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। କେଉଁଠି ଅଲିଉଡ୍ ନାଇଟ୍, ପୁଣି କେଉଁଠି ବଲିଉଡ୍ କଳାକାରଙ୍କ ସହ ରଷିଆନ୍ ଡ୍ୟାନ୍ସରଙ୍କ ସୋରେ କମ୍ପିବ ଜିରୋ ନାଇଟ୍। ଦୁଇ ବର୍ଷ ପରେ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କମିଶନରେଟ୍ ପୁଲିସ ମଧ୍ୟ ମଦୁଆ ଓ ବିଶୃଙ୍ଖଳାକାରୀଙ୍କ ଉପରେ କଡ଼ା ନଜର ସହ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି ଡିସିପି କହିଛନ୍ତି। ଓସିଏ କ୍ଲବ ପକ୍ଷରୁ ବଲିଉଡ୍ ଷ୍ଟାର ସିଙ୍ଗର ନିକାସ ଅଜିଜ୍, ଦୀପାଲି ସେଟ୍ଙ୍କ ସହ ସିଜଲିଂ ଡ୍ୟାନ୍ସ ଗ୍ରୁପ୍ ମୁଖ୍ୟ ଆକର୍ଷଣ ହେବ। ସେହିଭଳି ସହରର ସର୍ବପୁରାତନ କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ବୋଲି ଡ୍ୟାନ୍ସ ସହ ଅଲିଉଡ୍ କଳାକାରଙ୍କର କାର୍ଯ୍ୟକ୍ରମ ରହିଛି। ଓସିଏ କ୍ଲବ ଫେଷ୍ଟରେ ଯେଉଁ ପ୍ରୋଗ୍ରାମଟା ହେବ 31st ନାଇଟ୍ ଦିନ, ସେମାନେ ସେଦିନ କିଛି ବଡ଼ ବଡ଼ ବଲିଉଡ୍ ଷ୍ଟାର ବଲିଉଡ୍ ଆର୍ଟିଷ୍ଟମାନଙ୍କୁ ଡକାଯାଇଛି ପରଫର୍ମ କରିବା ପାଇଁ ସେଇ ଇଭେଣ୍ଟରେ। ଆଉ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ 24 ତାରିଖରେ ଇଭେଣ୍ଟରେ ଫ୍ୟାସନ ଶୋ, ଫ୍ୟାନ୍ସି ଡ୍ରେସ୍, କ୍ୟାରମ୍, ବ୍ୟାଡମିଣ୍ଟନ, କ୍ରିକେଟ୍, ଟେବୁଲ୍ ଟେନିସ୍ ଭଳି ଇଭେଣ୍ଟ ମଧ୍ୟ ରଖିଥିଲୁ। ଏଇ ଫେଷ୍ଟଟା କ୍ଲବର ସମସ୍ତ ମେମ୍ବରମାନଙ୍କୁ ନେଇକି କରାଯାଇଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ କ୍ଲବର ମେମ୍ବରମାନଙ୍କୁ ଅନୁରୋଧ କରୁଛି କି ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ କ୍ଲବର ଫେଷ୍ଟଟାକୁ ସକ୍ସେସ୍ କରନ୍ତୁ। ଫେଷ୍ଟ ହେଲା ଯେଉଁ ଆମର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କୁ ଏଙ୍ଗେଜ୍ କରିବା ପାଇଁ ବହୁତ ମାଧ୍ୟମ ରଖିଛୁ। ଯାହା ହେଲା ଆମର କ୍ରିକେଟ୍ ହେଲା, ବ୍ୟାଡମିଣ୍ଟନ ହେଲା, ଟେବୁଲ୍ ଟେନିସ୍ ହେଲା, ସେଇଗୁଡ଼ାରେ ଆମେ ଏଙ୍ଗେଜ୍ କରିକି ତାଙ୍କୁ ଥ୍ରୁ ଆଉଟ୍ 24th-30th ଯାଏଁ ଆମେ ତାଙ୍କୁ ଏଙ୍ଗେଜ୍ କରୁଛୁ। 31st ଦିନ ଆମେ ଗୋଟେ ଗ୍ରାଣ୍ଡ ଶୋ ଯେଉଁଟାକି ବାରବାଟୀ ଷ୍ଟାଡିୟମ ଭିତରେ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଆଉ ସେଥିରେ ଆମର ବହୁତ ରିନାଉଣ୍ଡ ବଲିଉଡ୍ ସିଙ୍ଗର୍ସ ମାନେ ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ଦୀପାଲି ସାଥେ, ସିଏ ବି ଗୋଟେ ରିନାଉଣ୍ଡ ସିଙ୍ଗର, ସିଏ ବି ଆସିକି ଏଇଠି ବହୁତ ଭଲ ପରିମାଣରେ ସେ ପରଫର୍ମ କରିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ହୋଟେଲରେ ଫୁଡ୍କୋର୍ଟର ବ୍ୟବସ୍ଥା କରାଯିବ। ଷ୍ଟାର୍ଟର ସହ ଭେଜ୍, ନନ୍ଭେଜ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଫୁଡ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିରୋ ନାଇଟ୍ ଓ ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ କ୍ଲବ ଏବଂ ହୋଟେଲକୁ ବାଦ ଦେଇ ବାହାରେ ରାତି 10ଟା ପର୍ଯ୍ୟନ୍ତ ସାଉଣ୍ଡ ବଜାଇବାକୁ ଅନୁମତି ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହ ପୁରା ସହରରେ ପୋଲିସ ମୁତୟନ ରହିବେ। 31 ତାରିଖ ରାତିରେ ଆମର ଗୋଟେ ସବୁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ। ଇଂରାଜୀ ନବବର୍ଷକୁ ସମସ୍ତେ ସ୍ୱାଗତ କରିବା ପାଇଁ ଏଇ ରାତିରେ ପାଳନ କରିଥାନ୍ତି। ସ୍ୱାଭାବିକ ଭାବରେ କଟକ ସହରରେ ମଧ୍ୟ ଗୋଟେ ଉତ୍ସବ ମୁଖର ବାତାବରଣ ସୃଷ୍ଟି ହୋଇଥାଏ। ଆଖି ଆଗରେ ଦେଖି ଆମେ ପୋଲିସ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ବିଭିନ୍ନ ଅଞ୍ଚଳରେ ଯେଉଁ ଅଞ୍ଚଳରେ ସେଲିବ୍ରେସନ୍ ହେବ ଏବଂ ଇମ୍ପୋର୍ଟାଣ୍ଟ ଜଙ୍କସନ୍ରେ, ଇମ୍ପୋର୍ଟାଣ୍ଟ ରୋଡ଼ରେ ଆମେ ପୋଲିସ ମୁତୟନ କରିବୁ ଏବଂ ଆମର ନାକା ବି ଲାଗିବ, ପୋଲିସର ନାକା। ଆମେ ପ୍ରାୟୋରିଟିଜ୍ ଟୁ ପ୍ରିଭେଣ୍ଟ ଡ୍ରଙ୍କନ୍ ଡ୍ରାଇଭିଂ। ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ବେଶ ଉତ୍ସାହିତ ସହରବାସୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।